ସର୍ବସାଧାରଣ ରାସ୍ତାରେ ଯିବା ଆସିବାକୁ ନେଇ ତୁମୂଳ କାଣ୍ଡ। ସୂଚନା ମୁତାବକ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ପନ୍ଦରବାଟିଆ ଗ୍ରାମର ଉଭୟ ମନ୍ଦିର ଓ ମସଜିଦକୁ ଯାତାୟତ ପାଇଁ ଗୋଟିଏ ରାସ୍ତା ରହିଛି। ସେ ରାସ୍ତା ବାଟେ ଉଭୟ ସମ୍ପ୍ରଦାୟର ଲୋକେ ମନ୍ଦିର ଓ ମସଜିଦକୁ ଯିବା ଆସିବା କରିଥାନ୍ତି, କିନ୍ତୁ କିଛି ଖଳ ପ୍ରକୃତିର ଲୋକ ମିଶି ସେ ରାସ୍ତାକୁ ମାଡ଼ି ବସିଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠିକି ଆସିବାର କାରଣ ଯେ ଆମକୁ ରାସ୍ତା ଆମେ ବହୁତ ଦିନ ହେଲା ମୋ ଗାଁବାଲାକୁ କରିଦେଇଥିଲି, ଆଉ ଗାଁ ଲୋକ ଯିବା ଆସିବା କରୁଥିଲେ, ଆଉ ତାକୁ ଆମର ଯେ ସଦୁରୁଦ୍ଦିନ ସାହାଯ୍ୟ ସେ ଆମକୁ ବନ୍ଦ ଲୋକ ଲଗାଇକି ବନ୍ଦ କରିଦେଇଛନ୍ତି। ଆମେ ରାସ୍ତାଘାଟ ଯାଇପାରୁନୁ, ତାପରେ ଆମ ଉପରେ ୱାର୍ କଲେ, ପିଠା ଭଡ଼ା କଲେ, ଆମ ଲୋକ ମେଡ଼ିକାଲ ନେଇ ପଡ଼ିଛନ୍ତି କଟକ ମେଡ଼ିକାଲର। ଆଉ ଥାନା ଜଣାଇଥିଲେ? ହଁ, ଥାନାରେ ୱାଇସି, ହଁ ଥାନାରେ ୱାଇସି ଜଣାଇ ଦିଆହେଲା, ସେ ଆମର ଏଫଆଇଆର୍କୁ ଗ୍ରହଣ କଲେ ନାହିଁ, ଆମେ ଗରିବ ଲୋକ ଆମର ଗ୍ରହଣ କଲେ ନାହିଁ। ଏହି ଅସୁବିଧାକୁ ନେଇ ଗ୍ରାମବାସୀମାନେ ଧୂସୁରୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ତେଣୁ ସେମାନେ ବାଧ୍ୟ ହୋଇ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।